ॐ सदाशिवसमारम्भां शङ्कराचार्यमध्यमाम् अस्मदाचार्यपर्यन्तां वन्दे गुरुपरम्पराम्। ଗତକାଲି ଆମେ ଆଲୋଚନା କରିଥିଲେ ଯେ ସୃଷ୍ଟି ସ୍ଥିତି ଲୟର କାରଣ ଆପଣ। ତା ପୂର୍ବ ପ୍ରଶ୍ନ ଥିଲା ଯେ ଏ ସୃଷ୍ଟିର କର୍ତ୍ତା ଅଛନ୍ତି କି? କାଲିର ଉତ୍ତର ଥିଲା ଯେ ଆପଣ ହିଁ ଏ ସୃଷ୍ଟି ସ୍ଥିତି ଲୟର କାରଣ। ଏବଂ ଏ ସମ୍ବନ୍ଧରେ ମୁଁ ଶେଷ ଆଡ଼କୁ କହିଥିଲି ଯେ କେଉଁଥିପାଇଁ ମନୁଷ୍ୟ ବୁଝିପାରେ ନାହିଁ ସିଏ ସୃଷ୍ଟି ସ୍ଥିତି ଲୟର କାରଣ, ତାକୁ ଆଜି ଆମେ ଦେଖିବା। ଆପଣ ସୃଷ୍ଟି ସ୍ଥିତି ଲୟର କାରଣ ଅର୍ଥ ବେଦ ଯାହା କହୁଛନ୍ତି, ଜୀବ ବ୍ରହ୍ମ ଐକ୍ୟତ୍ୱ ପ୍ରତିପାଦନମ୍। ଜୀବ ଯିଏ ବ୍ରହ୍ମ ସିଏ। ବ୍ରହ୍ମ ଅର୍ଥାତ୍ ସୃଷ୍ଟି ସ୍ଥିତି ଲୟର କାରଣ, ଜୀବ ଅର୍ଥାତ୍ ମୁଁ, ମୁଁ ହିଁ ସୃଷ୍ଟି ସ୍ଥିତି ଲୟର କାରଣ। ତ କେଉଁଥିପାଇଁ ମନୁଷ୍ୟମାନେ ଜାଣିପାରନ୍ତି ନାହିଁ ସେମାନେ ସୃଷ୍ଟି ସ୍ଥିତି ଲୟର କାରଣ ବୋଲିକି? ଶାସ୍ତ୍ର କହୁଛନ୍ତି ସୃଷ୍ଟି ହିଁ ସୃଷ୍ଟିର କାରଣ। ସୃଷ୍ଟିଠାରୁ ଅନ୍ୟତ୍ର ସୃଷ୍ଟିକର୍ତ୍ତାଙ୍କୁ ଖୋଜିବାର କୌଣସି ଆବଶ୍ୟକତା ନାହିଁ। ସୃଷ୍ଟିରେ ହିଁ ସୃଷ୍ଟିକର୍ତ୍ତା ବିଦ୍ୟମାନ, ହାଣ୍ଡିରେ ହିଁ ମାଟି ବିଦ୍ୟମାନ। ହାଣ୍ଡିରୁ ବାହାରେ ମାଟିକୁ ଖୋଜନ୍ତୁ ନାହିଁ, ହାଣ୍ଡିରେ ହିଁ ମାଟି ବିଦ୍ୟମାନ। ଠିକ୍ ସେମିତି ସୃଷ୍ଟିର ସର୍ବତ୍ର ସୃଷ୍ଟିକର୍ତ୍ତା ବିଦ୍ୟମାନ ସବୁ ରୂପରେ। ତ ପ୍ରତିବନ୍ଧକ କ'ଣ? ୟାକୁ କାହିଁକି ମନୁଷ୍ୟମାନେ ଜାଣିପାରନ୍ତି? ଦୁଇଟା କାରଣ। ଗୋଟିଏ ହେଲା ସଚେତନତାର ଅଭାବ, ସଚେତନତାର ଅଭାବ, ଏବଂ ଅନ୍ୟଟା ହେଲା ଅସ୍ଥିରତା। ସଚେତନ ନଥିଲେ ବ୍ୟକ୍ତି ବିଶେଷ ୟାକୁ ବୁଝିପାରିବନି। ଯେମିତି ଯେତେବେଳେ ନିଦ ଆସୁଛି, ମନରେ କିଛି ମଧ୍ୟ ଭାନ ହୁଏନି, କିଛି ଜଣାପଡ଼େନି। ପିଲାମାନଙ୍କର ପ୍ରମାଣ ଏଇଟା, ବହି ଖୋଲା ଥିବ ଏବଂ ନିଦ୍ରା ପଳେଇ ଯାଇଥିବେ, ସେ ନିଦ୍ରା ଦେବୀଙ୍କୁ ପ୍ରାପ୍ତ ହେଇଯାଇଥିବେ। ଏବଂ ମୁଁ ତ ଜାଣିଛି ଏମିତି ପିଲାମାନେ ଅଛନ୍ତି, ଯେଉଁ ପାଠ କଷ୍ଟ, ଯଦି ନିଦ ନ ହେଉଥିବ ସେ ପାଠକୁ, ସେ ବହିକୁ ଯଦି ଧରିଲା ଆପେ ନିଦ ପଳେଇ ଆସିବ। ଯେତେବେଳେ ନିଦ ଆସୁଥିବ, କାହିଁକି ନିଦ ଆସେ ତାକୁ ଶାସ୍ତ୍ର କହନ୍ତି ତମୋ ଗୁଣ, ମନର ଗୋଟିଏ ଗୁଣ। କୌଣସି ବସ୍ତୁ ସେ ସମୟରେ ଭାନ ହେବ ନାହିଁ। ତେଣୁ ନିଦ୍ରାଳୁ ବ୍ୟକ୍ତି, ଅସଚେତନ ବ୍ୟକ୍ତି ଏ ବସ୍ତୁକୁ ବୁଝିପାରିବେ ନାହିଁ। ଦ୍ୱିତୀୟ କଥା ହେଲା ଅସ୍ଥିରତା। ଅସ୍ଥିର ଚିତ୍ତ ଯଦି ଅଛି ତାହେଲେ ମଧ୍ୟ ନିଜକୁ ଏ ବିଶ୍ୱବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ବୋଲିକି ମନୁଷ୍ୟ ବୁଝିପାରିବେ ନାହିଁ। ଯେମିତି ଗୋଟେ ପୋଖରୀ ଅଛି, ପୂର୍ଣ୍ଣିମା ରାତ୍ରି, ପୋଖରୀ ଅଛି, ସ୍ଥିର ଜଳ, ଚନ୍ଦ୍ରମା ସ୍ପଷ୍ଟ, ପ୍ରତିବିମ୍ବ ଦେଖିବାରେ କୌଣସି ପ୍ରକାର ଅସୁବିଧା ହୁଏନି, ସ୍ପଷ୍ଟ ଦେଖାଯାଏ। କିନ୍ତୁ ସେହି ପୋଖରୀକୁ ଯଦି ଆପଣ ସେହି ସମୟରେ ଟେକାଟିଏ ଫୋପାଡ଼ିବେ, ଜଳ ଅସ୍ଥିର ହେବ, ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ର ଦେଖାଯିବ ନାହିଁ। ଚକଚକ କରୁଥିବ କିନ୍ତୁ ଚନ୍ଦ୍ର ଦେଖାଯିବ ନାହିଁ। ଧୀରେ ଧୀରେ ଯେତେବେଳେ ଜଳ ସ୍ଥିର ହେଇ ହେଇଯିବ, ଚନ୍ଦ୍ର ଦେଖାଯିବ। ଚନ୍ଦ୍ର ଦେଖାଯାଉ ନଥିବା ସମୟରେ ମଧ୍ୟ ଚନ୍ଦ୍ର ଥିଲା, ୟା ଅର୍ଥ ନୁହଁ ଚନ୍ଦ୍ର ନାହିଁ, କିନ୍ତୁ ଦିଶୁ ନାହିଁ। କିନ୍ତୁ ଯେତେବେଳେ ଜଳ ସ୍ଥିର ହେଇଗଲା, ଆପେ ଆପେ ଚନ୍ଦ୍ର ଦେଖାଗଲା। ଠିକ୍ ସେମିତି ମନ, ଯେଉଁ ମନ ବେଶୀ ଅସ୍ଥିର ସେଇ ମନ କୌଣସି କାମକୁ ନୁହେଁ। ସମ୍ପୂର୍ଣ୍ଣ ଭାବରେ ସ୍ଥିର ରହିବା ଏ ଜଗତରେ ଅସମ୍ଭବ, କିନ୍ତୁ ଆପେକ୍ଷିକ ଭାବରେ ଯେଉଁ ବ୍ୟକ୍ତି ସ୍ଥିର ସେ ଏଇ ବିଷୟବସ୍ତୁକୁ ବୁଝିପାରିବେ। ଏ ଜଗତରେ ରହିଥାଉ ଥାଉଁ 100% ସ୍ଥିର ମନ ପାଇବା ଅସମ୍ଭବ, ସମ୍ଭବ ନୁହେଁ। କିନ୍ତୁ ଆମେ କହିପାରିବା ପ୍ରାୟତଃ 99% ସିଏ ସ୍ଥିର ହୋଇ ରହିପାରିବେ ଜଣେ ବ୍ୟକ୍ତି ଯଦି ଚେଷ୍ଟା କରିବ। ଆଚ୍ଛା, ବର୍ତ୍ତମାନ କାହିଁକି ମନୁଷ୍ୟମାନେ ଅସ୍ଥିର ହୁଅନ୍ତି? ସମସ୍ତଙ୍କୁ ଜଣା, ନିଜର ଜୀବନ ପ୍ରମାଣ। ପିଲାଦିନରୁ ଅସ୍ଥିରତା ଆରମ୍ଭ ହୁଏ ମୃତ୍ୟୁ ପର୍ଯ୍ୟନ୍ତ। ବିଭିନ୍ନ କାରଣରୁ ଅସ୍ଥିରତା ସୃଷ୍ଟି ହୁଏ ମନରେ, ଏବଂ ଅସ୍ଥିରତା ସୃଷ୍ଟି ହେବା ଦ୍ୱାରା କର୍ମ ମଧ୍ୟ ଠିକ୍ ଭାବରେ ହେଇପାରେ ନାହିଁ। ଏସବୁକୁ ଆମେ କହିବା ଭାବପ୍ରବଣତା। ଜଗତ ଅନୁଭବ ହୁଏ, କିନ୍ତୁ ତା ଅନୁଭବ ପଛରେ ଭାବପ୍ରବଣତା ରହିଯାଇଥାଏ ମନୁଷ୍ୟ ଭିତରେ। ମନୁଷ୍ୟ ମାତ୍ରେ କି ହିଁ ଭାବପ୍ରବଣ। କାମ, କ୍ରୋଧ, ଈର୍ଷା, ଦ୍ୱେଷ, ଭୟ, ମୋହ, ବିଭିନ୍ନ ପ୍ରକାରର ଭାବ ସୃଷ୍ଟି ହୁଅନ୍ତି। ଯେମିତି କ୍ରୋଧ। କ୍ରୋଧ ଗୋଟିଏ ଦ୍ରବ୍ୟ ନୁହେଁ, କ୍ରୋଧ ମନୁଷ୍ୟ ନୁହେଁ, କି କ୍ରୋଧ କାର ନୁହେଁ, କି କ୍ରୋଧ ପଖାଳ ନୁହେଁ। କ୍ରୋଧ କ୍ରୋଧ ଏସବୁର ଆଧାରରେ କ୍ରୋଧ ଉତ୍ପନ୍ନ ହୁଅନ୍ତି। ସ୍ୱତନ୍ତ୍ର ବୋଲିକି କୌଣସି ଗୋଟେ ବିଷୟବସ୍ତୁ ନାହିଁ କ୍ରୋଧ। ଠିକ୍ ସେମିତି ଈର୍ଷା, ଦ୍ୱେଷ, ଭୟ ଇତ୍ୟାଦି ସମସ୍ତେ ଗୋଟେ ଭାବ, ଏବଂ ସମସ୍ତଙ୍କୁ ଜଣାଅଛି ଏଇଟା, କେହି କହିପାରିବେ ନାହିଁ ଆଜ୍ଞା କ୍ରୋଧ କ'ଣ ଟିକେ କହ କହିଲେ କେହି କହିପାରିବେ, ଖାଲି ଆଖିକୁ ଦେଖିଲେ ଜଣାପଡ଼ିବ ସେ ରାଗିଛି କେବେ, କିନ୍ତୁ କ୍ରୋଧ କ'ଣ କହିଲେ ସେ କହିପାରିବେନି କେହି। ଈର୍ଷା କ'ଣ କହିଲେ କେହି କହିପାରିବେନି, ଜଣାଅଛି ସମସ୍ତଙ୍କୁ ନିଜ ନିଜ ଭାଷାରେ। ଆମେ କହୁଛୁ କ୍ରୋଧ ଓଡ଼ିଆ ଭାଷାରେ, ନିଜ ନିଜ ଭାଷାରେ ସମସ୍ତେ ଜାଣନ୍ତି ପୃଥିବୀ ସାରା କ୍ରୋଧ କ'ଣ, ଈର୍ଷା କ'ଣ, ଭୟ କ'ଣ। ତ ଏସବୁ ଭାବ ମନୁଷ୍ୟକୁ ସ୍ଥିର ରହିବାକୁ ଦିଏ ନାହିଁ। କେହି ବି ଚାହାନ୍ତି ନାହିଁ ଭୟଭୀତ ହେବା ପାଇଁ, କିନ୍ତୁ ଭୟ ଚାଲି ଆସେ। ରାଗିବା ପାଇଁ କେହି ଚାହାନ୍ତି ନାହିଁ। ଅପେରା ଇତ୍ୟାଦି ଛାଡ଼ିଦେଲେ, ଡ୍ରାମା ଇତ୍ୟାଦି ଛାଡ଼ିଦେଲେ ରାଗିବା ପାଇଁ କେହି ଚାହାନ୍ତି ନାହିଁ, କିନ୍ତୁ ରାଗ ପଳେଇ ଆସେ। ଏସବୁ ଭାବ ଯେତେବେଳେ ସୃଷ୍ଟି ହୁଅନ୍ତି, ଏ ଭାବ ଯେହେତୁ ମନକୁ ଅସ୍ଥିର କରେ, ତେଣୁ ଏହି ବିଦ୍ୟା ଅସ୍ଥିର ମନରେ, ଚନ୍ଦ୍ର ଯେମିତି ଠିକ୍ ଦେଖାଯାଆନ୍ତି ନାହିଁ ଅସ୍ଥିର ଜଳରେ, ମନୁଷ୍ୟ ମନରେ ସୃଷ୍ଟି ହୋଇପାରେ ନାହିଁ ଏ ବିଦ୍ୟା। ଗୀତାରେ କୁହାଯାଇଛି, ଭଗବାନ ବ୍ୟାସ କହିଛନ୍ତି, ଇନ୍ଦ୍ରିୟସ୍ୟେନ୍ଦ୍ରିୟସ୍ୟାର୍ଥୌ ରାଗଦ୍ୱେଷୌ ବ୍ୟବସ୍ଥିତୌ ତୟୋର୍ନ ବଶମାଗଚ୍ଛେତ୍ ତୌ ହ୍ୟସ୍ୟ ପରିପନ୍ଥିରୌ। ଇନ୍ଦ୍ରିୟସ୍ୟ ଇନ୍ଦ୍ରିୟସ୍ୟ ଅର୍ଥେ ରାଗଦ୍ୱେଷୌ ବ୍ୟବସ୍ଥିତୌ। ସୃଷ୍ଟି ଦେଖନ୍ତୁ, ଇନ୍ଦ୍ରିୟ ଗୁଡ଼ାକ ଅଛନ୍ତି। ଇନ୍ଦ୍ରିୟ ଅର୍ଥ କ'ଣ? ଆଖିରେ ଦେଖିବାର ଶକ୍ତି ଇନ୍ଦ୍ରିୟ, କାନରେ ଶୁଣିବାର ଶକ୍ତି ଇନ୍ଦ୍ରିୟ। ଇନ୍ଦ୍ରିୟ ଦୃଶ୍ୟମାନ ନୁହନ୍ତି, ଯେଉଁ ଜାଗାରେ ଦେଖିବାର ଶକ୍ତି ଥାଏ ତାକୁ କହନ୍ତି ଆଖି। ବୁଝିବା କଥା, ଆଖି ଇନ୍ଦ୍ରିୟ ନୁହେଁ। ହଁ, ଦେଖିବାର ଶକ୍ତି ଯେଉଁ ଜାଗାରେ ଥାଏ ସେଟା ଚକ୍ଷୁ ଡୋଳା ଗୋଳକ। ତ ସେଇ ଜାଗାରେ ଯେଉଁ ଶକ୍ତି ଥାଏ ସେ ଶକ୍ତିକୁ ଇନ୍ଦ୍ରିୟ ବୋଲିକି କୁହାଯାଏ। ତ ଏ ଇନ୍ଦ୍ରିୟମାନଙ୍କର କାମ ହେଲା ବାହାର ଜଗତକୁ ସେମାନେ ଗ୍ରହଣ କରିବେ। ଆଖିର କାମ ହେଲା ରୂପ ଗ୍ରହଣ କରିବ, କାନର କାମ ହେଲା ସିଏ ଶବ୍ଦ ଗ୍ରହଣ କରିବ, ଜିହ୍ବାର କାମ ହେଲା ସେ ରସ ଗ୍ରହଣ କରିବ, ନାକର କାମ ହେଲା ସିଏ ସୁଗନ୍ଧ ଦୁର୍ଗନ୍ଧ ଗ୍ରହଣ କରିବ, ଏବଂ ଚର୍ମର କାମ ହେଲା ସ୍ପର୍ଶ ଗ୍ରହଣ କରିବ। ଗ୍ରହଣ କରିବା ପାଇଁ ବାଧ୍ୟ। ଆପଣ ଆଖି ଖୋଲିବେ, ଯାହା ଥିବ ଦେଖାଯିବ ଆଜ୍ଞା। ହଁ, ବିଧାତା ଯଦି ଏମିତି କରିଥାନ୍ତେ, ଯେଉଁଟା ମୁଁ ଚାହିଁବି ସେଇଟା ଦିଶିବ, ଯେଉଁଟା ନ ଚାହିଁବି ଦିଶିବ ନାହିଁ, ବହୁତ ବଢ଼ିଆ ହେଇଥାନ୍ତା ନାଇଁ କି? ମୁଁ ଏମିତି ଗୋଟେ ଫିଲ୍ଟର ଲଗା ହେଇଥାନ୍ତା, ବିଧାତା କରିଥାନ୍ତେ, ଯେଉଁଟା ଭଲ ଲାଗେ ସେଇଟା ଖାଲି ଦେଖାଯାଉଥାନ୍ତା, ଆଉ ଯେଉଁଟା ଭଲ ଲାଗୁନାହିଁ ସେଇଟା ଦେଖାଯାଆନ୍ତାନି। କି ଆନନ୍ଦ! ହଁ, ଯେଉଁଟା ଭଲ ଲାଗେ ମୁଁ ଶୁଣୁଥାନ୍ତି, ଆଉ ଯେଉଁଟା ଭଲ ନ ଲାଗେ ସେଇଟା ଶୁଣିବାକୁ ପାଆନ୍ତିନି, କି ଆନନ୍ଦରେ ଚଳନ୍ତା। କିନ୍ତୁ ସେମିତି ନୁହଁ। ଏ କାନ, ଏ ଇନ୍ଦ୍ରିୟ, ଆଖି ଇତ୍ୟାଦି ଯେଉଁ ଇନ୍ଦ୍ରିୟ କରିଛନ୍ତି, ତାର କାମ ହେଲା ଆଖି ସାମ୍ନାରେ ଯାହା ଥିବ ଆପଣ ଦେଖିବା ପାଇଁ ବାଧ୍ୟ, ଯଦି ଆଖି କାମ କରୁଛି। ବର୍ତ୍ତମାନ ସେଇ ସମୟରେ କ'ଣ ହୁଏ, ଯଦି ପୂର୍ବଦିନ ଜଣେ ବ୍ୟକ୍ତି ଆପଣଙ୍କୁ ଗାଳି ଦେଇଛନ୍ତି, ଆଜି ଆପଣଙ୍କୁ ଦେଖିଲେ କ'ଣ ଲାଗିବ ଆଜ୍ଞା? ଦେଖନ୍ତୁ, ସକାଳୁ ସକାଳୁ ଆପଣଙ୍କୁ ଦେଖିଦେଲେ, ଆଉ କୁହନ୍ତୁ ନାହିଁ ଯାହା ହେବ ଭିତରେ, କାହିଁକି ମନେ ପଡ଼ିଯିବ ଗତ କଥା। ମନେ ନ ପଡ଼ିଲେ ବି ହୁଅନ୍ତା, କିନ୍ତୁ ମନେ ପଡ଼ିବାର ତ ବ୍ୟବସ୍ଥା ଅଛି, ମନେ ପକାଇବା ପାଇଁ ଆପଣ ବାଧ୍ୟ। ତେଣୁ ଉପାୟ କ'ଣ ତାହେଲେ? ଗୋଟିଏ ମାତ୍ର ଉପାୟ, ପୂର୍ବ କଥା ମନେ ପଡ଼ିକି ବର୍ତ୍ତମାନ ସାମ୍ନାରେ ସେ ଲୋକଟାକୁ ଦେଖିକି ଯଦି ଆପଣ ସ୍ଥିର ହେଇପାରିଲେ ତାହେଲେ ହିଁ ସ୍ଥିର ହେବେ, ନହେଲେ ହେଇପାରିବେ ନାହିଁ। ଉପାୟ ନାହିଁ, ଦ୍ୱିତୀୟ ଉପାୟ ନାହିଁ। ପଳାଇ ବଞ୍ଚିବୁ କାହିଁ ତିନି ଭୁବନେ ଠାବ ନାହିଁ। ଏଇଆ। ତେଣୁ ଜଗତକୁ ଅନୁଭବ ନ କରିକି ଜଣେ ସ୍ଥିର ହୋଇ ରହିପାରିବ ନାହିଁ। କାହିଁକି? ଜଗତରୁ ବାହାରେ କିଛି ଜାଗା ନାହିଁ। ଜଣେ ଯଦି ପହଁରିବାକୁ ଚାହିଁବ ଜଳ ଭିତରକୁ ଯିବାକୁ ପଡ଼ିବ। ଏ ଡନଲପ ଗଦିରେ ପକେଇଦେଲା, ହାତ ଗୋଡ଼ ଛାଟି ପିଟି ହେଲା, ପହଁରିବା ଶିଖିଲା ସେ। ଡନଲପ ଗଦି ପକେଇ ଦେଇକି ଛାଟି ପିଟି ହେଲା, ତାପରେ ଡିଏଁ ପଡ଼ିଲା ପୋଖରୀକୁ। କ'ଣ ହବ? ସ୍ୱାହା ସ୍ୱାହା। ତେଣୁ ପୋଖରୀ ଭିତରକୁ ଯାଇକି ଗୁରୁ ପାଖରେ, କୋଉଟା ସ୍ନାନ ଗୁରୁ, ହଁ, ପହଁରିବା ଗୁରୁ, ପହଁରିବା ଗୁରୁଙ୍କ ପାଖକୁ ଯାଇକି ଶିଖିବାକୁ ପଡ଼ିବ। ଠିକ୍ ସେମିତି ଏଇ ବିଦ୍ୟା ମଧ୍ୟ ଏ ଜଗତ ଭିତରେ ଥାଇକି କେମିତି ଅସ୍ଥିର ହେବି ନାହିଁ, ସେ ପ୍ରକାର ବ୍ୟକ୍ତି ପାଖକୁ, ଶାସ୍ତ୍ର ପାଖକୁ ଯାଇକି ଶିଖିବାକୁ ପଡ଼ିବ କେମିତି ମୁଁ ଅସ୍ଥିର ହେବି ନାହିଁ। ତେଣୁ କାହିଁକି ମନୁଷ୍ୟମାନେ ବୁଝିପାରିନାହାନ୍ତି, ତାର କାରଣ ଭଗବାନ କହିଲେ ଯେ ରାଗ ଏବଂ ଦ୍ୱେଷ। ରାଗ ଦ୍ୱେଷ, ଆମେ ରାଗ ଯେଉଁ ପ୍ରକାର ଆମେ ବୁଝୁ ସେ ପ୍ରକାର ରାଗ ନୁହଁ। ସଂସ୍କୃତରେ ହେଲା ରାଗର ଅର୍ଥ ପଛ ହେଉଛି ଭଲ ପାଇବା, ଦ୍ୱେଷ ଅର୍ଥ ହେଉଛି ତାର ବିପରୀତ, ଭଲ ନ ପାଇବା। ଭଲ ପାଇବା ନ ପାଇବା ସ୍ୱାଭାବିକ। ସାମାନ୍ୟ ଭାବରେ ଭଲ ପାଇବା, ସାମାନ୍ୟ ଭାବରେ ଭଲ ନ ପାଇବା କିଛି ଭୁଲ ନୁହେଁ। କିନ୍ତୁ ଭଲ ପାଇବା ଯେତେବେଳେ ତୀବ୍ର ହେଇଯାଏ ସେତେବେଳେ ମନୁଷ୍ୟ ଭିତରେ ଦୁଃଖ ସୃଷ୍ଟି ହୁଏ। ଆପଣଙ୍କର ବନ୍ଧୁ, ଆପଣଙ୍କର ବନ୍ଧୁଙ୍କୁ ଆଉ ଜଣେ ଗାଳି ଦେଲେ, ଆପଣଙ୍କୁ କାହିଁକି ରାଗ ଲାଗିଲା ଆଜ୍ଞା? କାହିଁ ରାଗିଲେ? ଯେହେତୁ ଆପଣ ଆପଣ ବନ୍ଧୁଙ୍କୁ ଭଲ ପାଆନ୍ତି, ଅଲଗା କୌଣସି କାରଣ ନାହିଁ, ବହୁତ ଭଲ ପାଆନ୍ତି। ତେଣୁ ଅନ୍ୟ ବ୍ୟକ୍ତି ଯଦି ତାଙ୍କୁ ଗାଳି ଦେଲା ଆପଣ ରାଗିବେ। ଆପଣଙ୍କର ଶତ୍ରୁକୁ ଯଦି ଜଣେ ଗାଳି ଦେଉଛି, ଓ କି ଆନନ୍ଦ, ବହୁତ ବଢ଼ିଆ। ତେଣୁ ଆପଣ କାହିଁକି ଏତେ ଭଲ ପାଇଲେ ଯାହାଫଳରେ କି ଆପଣଙ୍କ ଭିତରେ ଏତେ କ୍ରୋଧ ସୃଷ୍ଟି ହେଲା? କୋଉଥିପାଇଁ? କାହିଁକି ଏତେ ଅନ୍ୟ ବ୍ୟକ୍ତିକୁ ଘୃଣା କଲେ ଯାହାଫଳରେ କି ଅନ୍ୟମାନେ ଯେତେବେଳେ ତାଙ୍କୁ ରାଗିଲେ ଆପଣଙ୍କ ଭିତରେ ସୁଖ ସୃଷ୍ଟି ହେଲା? ଆପଣ ହିଁ ଆପଣଙ୍କ ସମସ୍ୟାର କାରଣ ଜାଣିବା କଥା ଭଲ ଭାବରେ। ମୁକ୍ତି ଅର୍ଥାତ୍ ସର୍ବଦା ସୁଖୀ ରହିବା, ପରେ ଆମେ ଦେଖିବା ଅନ୍ୟ ବକ୍ତବ୍ୟ ମାନଙ୍କରେ। ତେଣୁ ଆପଣଙ୍କର ସମସ୍ୟାର କାରଣ ଆପଣ ନିଜେ ଏବଂ ଆପଣଙ୍କର ସମାଧାନର କାରଣ ମଧ୍ୟ ଆପଣ ନିଜେ। ଏ ପୃଥିବୀର ଅନ୍ୟ କେହି ମଧ୍ୟ ଆପଣଙ୍କୁ ସୁଖୀ କରିପାରିବେ ନାହିଁ, କେବେ ବି ନୁହେଁ। କୌଣସି ଭଗବାନ ଆସିନାହାନ୍ତି ସୁଖୀ କରିବା ପାଇଁ। ଲୋକମାନେ କହିବେ ଭଗବାନ ଆମ ପାଇଁ କ'ଣ କଲା, ନିଜେ ସତେ ଏମିତି ଭଗବାନଙ୍କ ପାଇଁ ଜୀବନ ସାରା ସବୁ କରିଛି ଆଉ, ନାଇଁ କି? ଭଗବାନ ଆମ ପାଇଁ କ'ଣ କଲା? ଆରେ ତମେ ଭଗବାନ ପାଇଁ କ'ଣ କରିଛ କହ। ଯାହା ବି ତ ଏଇ ଯେଉଁ ଅସ୍ଥିରତା, ମୂଳ ଅସ୍ଥିରତାର, ସମସ୍ତ ଅସ୍ଥିରତାର ମୂଳ କାରଣ ହେଉଛି ଏ ରାଗ ଏବଂ ଦ୍ୱେଷ, ଅର୍ଥାତ୍ କୌଣସି ବସ୍ତୁକୁ ବିଶେଷ ଭାବରେ ଭଲ ପାଇବା। ଭଲ ନ ପାଇବାଟା ସମସ୍ୟା, କିନ୍ତୁ ବିଶେଷ ଭାବରେ ଭଲ ପାଇବା ଦ୍ୱାରା କ'ଣ ହୁଏ, ମନୁଷ୍ୟ ଭିତରେ କ୍ରୋଧ ସୃଷ୍ଟି ହୁଏ। କ୍ରୋଧ ବୋଲି ଗୋଟେ ସ୍ୱତନ୍ତ୍ର ଭାବ ନାହିଁ, ହଠାତ୍ କ୍ରୋଧ। ଏ ବର୍ତ୍ତମାନ ଆପଣମାନେ ରାଗନ୍ତୁ, ରାଗନ୍ତୁ ଦେଖିବା, ଲାଗିପାରିବେନି। କାହିଁ? କାରଣ ନାହିଁ ନା। ଆଉ ଯଦି କାରଣ ଅଛି, ନ ରାଗ କହିଲେ ମଧ୍ୟ ଆହୁରି ଲାଗିବ, ବାଡ଼େଇବା ଆରମ୍ଭ ହେଇଯିବ। କାହିଁକି ରାଗୁଛୁ କହିଲେ ହାତ ଉଠିବ। ରାଗର କାରଣ ଅଛି ନା। ତେଣୁ ସେଇ ଯେଉଁ ବିଶେଷ ଭାବରେ ଭଲ ପାଇବା କୌଣସି ବସ୍ତୁକୁ, ତାର ପରିଣାମ ହେଲା କ୍ରୋଧ, ତାର ପରିଣାମ ହେଲା ଦ୍ୱେଷ, ତାର ହିଁ ପରିଣାମ ହେଲା ଈର୍ଷା। ଈର୍ଷା ଯେହେତୁ ଆପଣ ବହୁତ ଭଲ ପାଆନ୍ତି କାର୍କୁ, ଆପଣ ପଡ଼ୋଶୀ ବାଲା ଭଲ କାର୍ଟି କିଣି, ଆପଣ କିଣି ପାରୁନାହାନ୍ତି, ସେ ମୋଟର ସାଇକେଲ ଅଛନ୍ତି, ସେ ବ୍ୟକ୍ତିଙ୍କ ପ୍ରତି ଈର୍ଷା ହେବ। ଯେହେତୁ ଆପଣ କାର୍ କିଣିବା ପାଇଁ ଚାହାନ୍ତି, କାର୍କୁ ଭଲ ପାଆନ୍ତି। ଆମେ କେହି ବି ବିଛା ଆଚାର ଖାଇବା ପାଇଁ ଇଚ୍ଛା ହେବନି, ଈର୍ଷା ହେବନି ଆଜ୍ଞା। ଆମକୁ କେହି କହିଲେ ମଧ୍ୟ ଆଜି ମୁଁ ବିଛା ଆଚାର ଖାଇଲି, ବଢ଼ିଆ ଭଲ ଲାଗିବ ଆମକୁ। କିନ୍ତୁ ଯେଉଁମାନେ ଖାଉଥିବେ ଆଉ ଭଲ ଲାଗୁଥିବ, ହଁ, ଯେଉଁମାନେ ଖାଉଥିବେ ଭଲ ଲାଗୁଥିବ, ସେ ଆଚାର ନା ଶୁଣିଲେ ଲାଳ ଗଳିବ ତାଙ୍କର ଆଜ୍ଞା। ମୁଁ ବି କେମିତି ଖାଆନ୍ତି ବୋଲି କହିବେ। ତେଣୁ କେଉଁଟା ଖାଦ୍ୟ କେଉଁଟା ଅଖାଦ୍ୟ ସେଗୁଡ଼ାକ କୁହନ୍ତୁନି। ପୃଥିବୀରେ ଯିଏ ଯାହା ଖାଉଛନ୍ତି ଖାଉଛନ୍ତି, ଠିକ୍ ଅଛି, ବଞ୍ଚିଛନ୍ତି ସମସ୍ତେ ଆଜ୍ଞା। ଅଳ୍ପ ଦିନ ପାଇଁ ସମସ୍ତେ ବଞ୍ଚନ୍ତି, କିଏ କ'ଣ ଖାଇଲା ସେଇଟା କଥା କ'ଣ ଛାଡ଼ନ୍ତୁ, ପରବର୍ତ୍ତୀ ପ୍ରସଙ୍ଗ ମାନଙ୍କରେ ଆଲୋଚନା କରିବା ଏଗୁଡ଼ାକ। ତ ଏଇ ଯେଉଁ ଈର୍ଷା, ଦ୍ୱେଷ, ଭୟ, କାମ, କ୍ରୋଧ ଏସବୁ ତୀବ୍ର ଭାବରେ ମନୁଷ୍ୟମାନଙ୍କ ଭିତରେ ସୃଷ୍ଟି ହୁଅନ୍ତି, ସେଇଥିପାଇଁ ମନୁଷ୍ୟମାନେ ୟାକୁ ବୁଝିପାରନ୍ତି ନାହିଁ। ତେଣୁ ଇନ୍ଦ୍ରିୟସ୍ୟାର୍ଥେ ରାଗଦ୍ୱେଷୌ ବ୍ୟବସ୍ଥିତ, ଭଗବାନ କହିଛନ୍ତି ଯେ ମୃତ୍ୟୁ ପର୍ଯ୍ୟନ୍ତ ଏ ସାମାନ୍ୟ ଭାବରେ ଭଲ ପାଇବା, ସାମାନ୍ୟ ଭାବରେ ଭଲ ନ ପାଇବା ସୁନିଶ୍ଚିତ ଭାବରେ ରହିବ। କେବେ କହିବେ ନାହିଁ ଯେ ମୁଁ ଜୀବନ ସାରା ରାଗିବି ନାହିଁ ବୋଲିକି ପ୍ରତିଜ୍ଞା କରିପାରିବେ ନାହିଁ, ଅସମ୍ଭବ। ରାଗିବା ଆସିବ ହିଁ ଆସିବ। ଖାଲି ଏତିକି କହିପାରିବେ ଯେ କେମିତି ମୁଁ ରାଗକୁ ସମ୍ଭାଳି ପାରିବି। ରାଗ ସୁନିଶ୍ଚିତ ଭାବରେ ଆସିବ। ଯାହା ଭିତରେ ରାଗ ଆସୁନାହିଁ ତାହେଲେ ସେ ମନୁଷ୍ୟ ନୁହେଁ, ପଥର। ଭଲ ପାଇବା ଆସୁନାହିଁ ବସ୍ତୁମାନଙ୍କୁ, ସେ ପଥର। କ୍ଷୀରି କେମିତି ଲାଗିଲା? ଆରେ କ୍ଷୀରି ମିଠା ଲାଗିବନି, ଭଲ ଲାଗିଲେ ଅସୁବିଧା କ'ଣ ଅଛି? କିନ୍ତୁ କ୍ଷୀରି ନହେଲେ ଯଦି କାନ୍ଦୁଛ ତାହେଲେ ସେଇଟା ସମସ୍ୟା। ତେଣୁ ଜଗତର ବସ୍ତୁମାନଙ୍କୁ ଯେତେବେଳେ ଆମେ ବ୍ୟବହାର କରିବା, ଆମେ ସଚେତନ ହେବା କଥା କ'ଣ ଯେ ବିଶେଷ ଭାବରେ କେମିତି ଆମ ଭିତରେ ସେ ଭଲ ପାଇବାଟା ସୃଷ୍ଟି ନ ହଉ। ସେ ତାକୁ ଯଦି ଆମେ ଜଗିଦେଲେ ତାହେଲେ କ'ଣ ହେବ? ଚିତ୍ତ ସ୍ଥିର ହେଇଯିବ। ଚିତ୍ତ ସ୍ଥିର ହେଇଗଲେ ଶାସ୍ତ୍ର ଯାହା କହୁଛନ୍ତି ତାକୁ ଆଲୋଚନା କରିବା ଦ୍ୱାରା ଏଇ ଜ୍ଞାନ ଉତ୍ପନ୍ନ ହେବ। ତେଣୁ ନିଜର ଈର୍ଷା, ନିଜର ରାଗଦ୍ୱେଷ ହିଁ ଏ ବିଦ୍ୟା ପ୍ରାପ୍ତ କରିବାରେ ପ୍ରତିବନ୍ଧକ ସୃଷ୍ଟି ହୋଇଥାଏ। ଏବଂ ପରବର୍ତ୍ତୀ ଆମେ ଦେଖିବା ପରବର୍ତ୍ତୀ ଆଲୋଚନାରେ କେଉଁ କେଉଁ ଗୁଣ ଆବଶ୍ୟକ ରହିଛି ମନର, ଯେଉଁଟା ହେଲେ ଏଇ ଜ୍ଞାନ ଉତ୍ପନ୍ନ ହେବ। ଏସବୁ ସମ୍ପର୍କରେ ଯଦି ଆପଣମାନଙ୍କର କୌଣସି ପ୍ରକାରର ସନ୍ଦେହ ଥାଏ ପଚାରି କରନ୍ତି, ମୁଁ ତାର ଉତ୍ତର ଦେବାକୁ ପ୍ରସ୍ତୁତ। ଧନ୍ୟବାଦ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।